ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଆଜିଠୁ ମଣିଷ ଶରୀରରେ କରୋନା ଟିକାର ପରୀକ୍ଷା। କରୋନା ଟିକା ପାଇଁ ବିଭିନ୍ନ ସଂସ୍ଥା ଦ୍ୱାରା ଦିନରାତି ଗବେଷଣା ଚାଲିଥିବା ବେଳେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଏ ଦିଗରେ ଆଗେଇଥିବାର ଖବର ମିଳିଛି। ଏହି ଟିମ୍ର ମୁଖ୍ୟ ତଥା ବିଶ୍ୱବିଦ୍ୟାଳୟର ପ୍ରଫେସର ଏହି ସୂଚନା ଦେଇ ଆଜି କହିଛନ୍ତି ଯେ, ଏହି ଗବେଷଣା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ମନୁଷ୍ୟ ଶରୀର ଦେହରେ ଏହାର ପ୍ରୟୋଗ କରାଯାଇ ପରୀକ୍ଷା କରାଯିବ। ଏଥିଲାଗି 510 ଜଣ ବ୍ୟକ୍ତି ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନଙ୍କ ଦେହରେ ଏହାର ପ୍ରୟୋଗ କରାଯିବ। ତେବେ ଏଥିପାଇଁ ଅନେକ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପରୀକ୍ଷା ସଫଳ ହେଲେ ଅଳ୍ପ କେତେ ମାସ ଭିତରେ ଟିକା ପ୍ରସ୍ତୁତ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ବିଦ୍ୟୁତ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ଦର। 2019-20 ଆର୍ଥିକ ବର୍ଷରେ ଯାହା ଖାଉଟି ଦର ଥିଲା, 2020-21 ଆର୍ଥିକ ବର୍ଷରେ ମଧ୍ୟ ସମାନ ରହିବ। ହାରାହାରି ମୂଲ୍ୟ ୟୁନିଟ୍ ପିଛା 5 ଟଙ୍କା 38 ପଇସା ଓ ଟାରିଫ୍ ପିଛା 4 ଟଙ୍କା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ଦେଖିବା ପରବର୍ତ୍ତୀ ଖବର। ବିନା ପଞ୍ଜୀକରଣରେ ଓଡ଼ିଶା ଆସିବା ମନା। ଲକଡାଉନ ଖୋଲିବା ପରେ ବାହାର ରାଜ୍ୟରେ ଅଟକି ରହିଥିବା ପ୍ରାୟ 5 ଲକ୍ଷ ଓଡ଼ିଆ ଯୁବକ ଘରକୁ ଫେରିବାର ସମ୍ଭାବନା ରହିଛି। ତେବେ ଯେଉଁମାନେ ଓଡ଼ିଶାକୁ ଫେରିବେ, ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ସରକାରୀ ବ୍ୟବସ୍ଥାରେ 14 ଦିନ ସଙ୍ଗରୋଧ ରହିବା ପରେ ସେମାନଙ୍କୁ ଘରକୁ ଯିବା ପାଇଁ ଅନୁମତି ମିଳିବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ଡି କେ ସିଂ। ଏଥର ଦେଖିବା ପରବର୍ତ୍ତୀ ଖବର। ରିଲାଏନ୍ସ ଜିଓରେ ବଡ଼ ନିବେଶ କରିବ ଫେସବୁକ୍। ଦୁନିଆର ସବୁଠାରୁ ବଡ଼ ସୋସିଆଲ ନେଟୱାର୍କ କମ୍ପାନୀ ଫେସବୁକ୍ ରିଲାଏନ୍ସ ଜିଓରେ ନିବେଶ କରିବାକୁ ଘୋଷଣା କରିଛି। 43,574 କୋଟି ଟଙ୍କା ଏହି ଚୁକ୍ତି ଚୂଡ଼ାନ୍ତ ହୋଇଛି। ଜିଓରେ 9.99% ଅଂଶଧନ କ୍ରୟ କରିବ ଫେସବୁକ୍। ଏହି ଚୁକ୍ତି ଫଳରେ ଦେଶର କୋଟି କୋଟି ଚାଷୀ ଓ ଖୁଚୁରା ବ୍ୟବସାୟୀ ଜିଓ ମାର୍ଟ ସହ ସିଧାସଳଖ ଯୋଡ଼ି ହୋଇପାରିବେ। ଜିଓ ମାର୍ଟ ଜରିଆରେ ବ୍ୟବସାୟ କରୁଥିବା ଚାଷୀ ଓ ଛୋଟ ବ୍ୟବସାୟୀ ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ନେଣଦେଣ କରିପାରିବେ। ଜିଓ ମାର୍ଟରେ ଅନଲାଇନ କାରବାର ପାଇଁ ହ୍ୱାଟ୍ସଆପ୍ ପେମେଣ୍ଟ ବ୍ୟବହାର କରିପାରିବେ। ଏଥର ଦେଖିବା ଆଜିର ପାଣିପାଗ। ଆସନ୍ତାକାଲି ଉପକୂଳ ସମେତ ଉତ୍ତର ଉପକୂଳ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳରେ ଘଡ଼ଘଡ଼ି ସହିତ ବର୍ଷା ହେବ। 24 ତାରିଖରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ବଜ୍ରପାତ ସହିତ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ନ୍ୟୁଜ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।